ହୋଲି ଖେଳ ପରେ ରାଜନୈତିକ ହିଂସା, ଘର ଭଙ୍ଗାରୁଜା, ଲୁଟପାଟ ଅଭିଯୋଗ। କଟକ ଜିଲ୍ଲା ବାଙ୍କୀ ବୈଦେଶ୍ୱର ଥାନା ଠାରୁ ମାତ୍ର 4 କିଲୋମିଟର ଦୂରରେ ଥିବା କାଳିପୋଇ ଗାଁରେ ରାଜନୈତିକ ହିଂସା। ପଞ୍ଚାୟତ ନିର୍ବାଚନକୁ ନେଇ ନିର୍ବାଚିତ ସମିତି ସଭ୍ୟଙ୍କ ସମର୍ଥକମାନଙ୍କ ପକ୍ଷରୁ ପ୍ରଥମେ କଂଗ୍ରେସ ସମର୍ଥକଙ୍କୁ ଗାଁରେ ନ ପଶିବା ପାଇଁ ଧମକ ଦିଆଯାଇଥିଲା। ଏହାସହ ବିଜେଡି ସମର୍ଥକମାନେ କଂଗ୍ରେସ ସମର୍ଥକଙ୍କ ସହ ଗଣ୍ଡଗୋଳ କରିବାରୁ ସେମାନେ ଫେରିଆସି ଏହି ପଞ୍ଚାୟତର ଚଢ଼େଇବନ୍ଦ ଗାଁରେ ପହଞ୍ଚି ଉତ୍ତ୍ୟକ୍ତ କଂଗ୍ରେସ ସମର୍ଥକମାନେ ବିଜେଡି ସମର୍ଥକଙ୍କ ଘର ଚାରିପଟେ ଘେରି କାର୍ ବାଇକ୍ ଭଙ୍ଗାରୁଜା କରିବା ସହିତ ଲୁଟ୍ ଉଦ୍ୟମ କରୁଥିଲେ। ସ୍ଥାନୀୟ ମହିଳାମାନେ ନିକଟସ୍ଥ ବୈଦେଶ୍ୱର ଥାନାକୁ ଫୋନ୍ ମାଧ୍ୟମରେ ଜଣାଇଥିଲେ, ହେଲେ ଥାନାର କୌଣସି କର୍ମଚାରୀ ଶୁଣିନଥିଲେ। 3 ଘଣ୍ଟା ବିଳମ୍ବରେ ପୋଲିସ ପହଞ୍ଚିବାରୁ ଅଧିକ କ୍ଷତି ଘଟିଥିବାର ଅଭିଯୋଗ କରିଛନ୍ତି କ୍ଷତିଗ୍ରସ୍ତ ପରିବାର। ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ପଞ୍ଚାୟତ ନିର୍ବାଚନ ପରଠାରୁ ଏହି ପଞ୍ଚାୟତରେ ଉତ୍ତେଜନା ଲାଗି ରହିଥିବାର ପୋଲିସ ଜାଣିଥିଲେ ସୁଦ୍ଧା ସେଭଳି ପଦକ୍ଷେପ ଆଗୁଆ ନେଇନଥିବାରୁ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଗାଁରେ ଉତ୍ତେଜନା ଦେଖାଦେଇଛି, ପୋଲିସ ଫୋର୍ସ ମୁତୟନ ଅଛନ୍ତି। ପୁରା ଘଟଣା ସିସିଟିଭିରେ କଏଦ ହୋଇଛି। ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି କାହ୍ନୁ ଚରଣ ବେହେରା ବାଙ୍କିରୁ। କାହ୍ନୁ, ବର୍ତ୍ତମାନ ପୋଲିସ ତଦନ୍ତ କେତେ ଦୂର ଆଗେଇଛି ଘଟଣାକୁ ନେଇ? ଦେଖନ୍ତୁ ଚିନ୍ମୟୀ, ଏଭଳି ଅଭାବନୀୟ ଘଟଣା ଗତ କାଲି ଯେହେତୁ ହୋଲି ଥିଲା ତ ହୋଲିର ଅପହରଣ ସମୟରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଯଦି ସୂଚନା ମୁତାବକ ଆମେ ଯଦି କହିବା, ଆମ ପାଖରେ ଯାହା ସୂଚନା ଅଛି, ତେବେ କାଲି ଅପହରଣ ସମୟରେ ହୋଲି ଖେଳ ଶେଷ ହେବା ପରେ ପରେ ଚଢ଼େଇବନ୍ଧ ଗ୍ରାମର ଯୋଉ କଂଗ୍ରେସ କର୍ମୀ ଯେତେବେଳେ କାଳିପୋଇ ପଞ୍ଚାୟତକୁ ସେ ଅଞ୍ଚଳକୁ ଯାଇଥିଲେ, ସେଠି ପ୍ରଥମେ ବିଜେଡି କର୍ମୀମାନେ ବା ବିଜେଡିର ଯୋଉମାନେ ସେଠି ଆଗଧାଡ଼ିର ଲୋକ ଥିଲେ ସେମାନେ ତାଙ୍କ ସହିତ ପ୍ରଥମେ ବଚସା କରିଥିଲେ ଏବଂ ପାଟିତୁଣ୍ଡ ଆରମ୍ଭ ହୋଇଥିଲା। ତେବେ ପରବର୍ତ୍ତୀ ସମୟରେ କଂଗ୍ରେସର ସେଇ କର୍ମୀମାନେ ଯେତେବେଳେ ଗାଁକୁ ଫେରି ଆସିଥିଲେ ସେ ଚଳେଇବନ୍ଧ ଗ୍ରାମରେ ସେମାନେ ଗୋଟେ ପ୍ରକାର ଯେହେତୁ ହୋଲି ନିଶାସକ୍ତ ଥିଲେ, 150ରୁ 200 କଂଗ୍ରେସ କର୍ମୀ ସେଠି ଯୋଉ ଗାଁରେ ଯୋଉ ବିଜେଡି ଲୋକ ଥିଲେ ବା ବିଜେଡି ପରିବାର ଥିଲେ ତାଙ୍କୁ ଏକ ପ୍ରକାର ଆକ୍ରୋଶ ମନେ ନେଇ ବିଭିନ୍ନ ହାତ ହତିଆର ନେଇ ଠେଙ୍ଗା କୁହନ୍ତୁ ଆପଣ, ଫାର୍ସା କୁହନ୍ତୁ ଆପଣ, ସିସି କ୍ୟାମେରାରୁ କଏଦ ହୋଇଥିବା ଚିତ୍ରରୁ ଦେଖିପାରୁଥିବେ କିଭଳି ଭାବରେ ସେମାନେ 5ଟି ପରିବାରକୁ ଯାହା ସିସି କ୍ୟାମେରାରେ କଏଦ ହେଇଛି ସେମାନଙ୍କୁ ଆକ୍ରୋଶିତ ଭାବେ ଗଣ୍ଡଗୋଳ କରିଥିଲେ। ଆପଣ କାହାର କଥା କୁହନ୍ତୁ, ଘର କଥା କୁହନ୍ତୁ, ଦେଖନ୍ତୁ ଚିନ୍ମୟୀ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ବାଙ୍କେ ବଦେଶ୍ୱର ଥାନା ଯୋଉ ଥାନା ଠାରୁ ମାତ୍ର 4 କିଲୋମିଟର ଦୂରରେ ଏ ଗାଁଟି ଅବସ୍ଥିତ, ଏ ପଞ୍ଚାୟତରେ ଅବସ୍ଥିତ। ଯେତେବେଳେ ପରିବାର ଅଭିଯୋଗ କରୁଥିବା ପରିବାର ଯେତେବେଳେ ଫୋନ୍ କରିଥିଲେ, ଫୋନ୍ କରିବାର ବିଳମ୍ବିତ 3 ଘଣ୍ଟା ବିଳମ୍ବରେ ଯେତେବେଳେ ପୋଲିସ ଯାଇ ପହଞ୍ଚିଥିଲା ସେତେବେଳେ ପ୍ରାୟ ଏଇ ଦୁର୍ବୃତ୍ତମାନେ, ଏଇ ଯୋଉ କଂଗ୍ରେସ କର୍ମୀମାନେ ସେତେବେଳେ ଯୋଉଭଳି ଆତଙ୍କରାଜ କରିଥିଲେ, ଭୟଭୀତ କରାଇଥିଲେ, ଯାହା ବାସ୍ତବ ଚିତ୍ରଟି ଆମେ ଦେଖିଥିଲୁ, ଯାହା ଚିତ୍ର କହିଦେଇଛି ନିଶ୍ଚିତ ଭାବରେ ଏକ ପ୍ରକାର ଯୋଉ ଦୃଶ୍ୟ, ଏକ ଲୋମହର୍ଷଣକାରୀ ଦୃଶ୍ୟ। କାହାର କଥା କୁହନ୍ତୁ, ବିଭିନ୍ନ ମହିଳାମାନଙ୍କୁ, ସେ ଘରର ମହିଳାମାନଙ୍କୁ ଭିଡ଼ା ଉଠା କରିବା, ବାଡ଼େଇବା ଏବଂ ଗାଳି ଗୁଲଜ କରିବା ଏବଂ ଚେନ୍ ଛଡ଼େଇ ନେବା ଯାହା ସେ ଅଭିଯୋଗ କରିଛନ୍ତି, ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏଠି ପୋଲିସ ବିଳମ୍ବରେ ପହଞ୍ଚିବା ଦ୍ୱାରା ଏଭଳି ଘଟଣା ଘଟିଛି। ଚିନ୍ମୟୀ, ବହୁତ ବହୁତ ଧନ୍ୟବାଦ କାହ୍ନୁ ଚରଣ ଆପଣଙ୍କର ତମାମ ସୂଚନା ପାଇଁ। କାହ୍ନୁ ଚରଣ ଆମ ପ୍ରତିନିଧି ବାଙ୍କିରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ରାଜନୈତିକ ହିଂସାକୁ ନେଇକି ଅଧିକ ସୂଚନା ଦେଉଥିଲେ। ବହୁତ ଲୋକ ଆସିକି ମୋର ସ୍ୱାମୀ ଖାଇ ବସିଥିଲେ, ତାଙ୍କୁ ଜବରଦସ୍ତ ଭିଡ଼ିକି ଆଗ ଆଣିକି ତାଙ୍କୁ ବାଡ଼ିଆ ବାଡ଼ି କଲେ, ତାଙ୍କ ବେକରେ ଫାରସା ଲଗେଇଲେ, ଆମେ କହିବାରୁ ଆମକୁ ବି ବାଡ଼ିଆ ବାଡ଼ି କଲେ, ବହୁତ ମାନେ ମରାମରି କରିକି ଚୁଟି ଫୁଟି ଘୋଷରା ଘୋଷରି କରିକି ଆଜ୍ଞା ଘର ଦ୍ୱାର ଭାଙ୍ଗିକି ଆଜ୍ଞା ଆମକୁ ଜବରଦସ୍ତ ଆମ ଜିନିଷପତ୍ର ସବୁ ନେଇଯାଇଛନ୍ତି। ସେଆଡ଼ୁ ବାଡ଼େଇ ବାଡ଼େଇ ଆସିକି ବହୁ ପରିମାଣର ଲୋକ, ଆଉ ଭଗବାନ ପ୍ରଧାନ, କାହ୍ନୁ ସିଂହ ଏମାନଙ୍କ ପ୍ରଲୋଭନରେ, ଆଉ ସେ ଇଏ ବାଉରୀ ବନ୍ଧୁ ବେହେରା, ଆଉ ବହୁ ଅସ୍ତ୍ରଶସ୍ତ୍ର ଧରି ଆସି ଘର ଆଜବେଷ୍ଟ ଭାଙ୍ଗି, ଦୋକାନ ଭାଙ୍ଗି ସବୁ ସାମଗ୍ରୀ ବୋହି ନେଲେ। ଫୋନ୍ କଲୁ ଯେ ଆଜ୍ଞା, ପୋଲିସ ଆସିଲା ବେଳକୁ 1-2 ଘଣ୍ଟା ବିତିଗଲା, 2-3 ଘଣ୍ଟା ବିତିଗଲା। ପୋଲିସ ଆସିକି ଖାଲି ଦେଖିକି ପଳେଇଲେ, ଆଉ ତାପରେ ଫୋର୍ସ ଆସିଲା ପରେ ଘରର ଇନକ୍ୱାରି ନେଲେ ସବୁ।